ସ୍ମୃତି ସ୍ମୃତି ଆଜି ଡାକେ ହାତ ଠାରି ମୋତେ କାହିଁ କେତେ ଦୂରେ ଥାଇ। ମନ ଆଜି ଉଡ଼େ ବିହଙ୍ଗ ପରାଏ ସ୍ମୃତି ପଛେ ଯାଏ ଧାଇଁ। କେବେ ଦିଏ ସେ ଯେ ଶୀତଳର ଛୁଆଁ, କେବେ ବୈଶାଖର ତାତି, କେତେବେଳେ ପୁଣି ଯାତନା ଦିଏ ସେ ଥରି ଉଠିଯାଏ ଛାତି। ସ୍ମୃତି କେବେ ଦିଏ ଗୋଲାପର ସେଜ, କେବେ କଣ୍ଟକିତ ରାସ୍ତା, କେବେ ମରୁଭୂମି ତତଲା ବାଲିରେ ଭରେ ପ୍ରେମର ବାର୍ତ୍ତା। ଦିନେ ପର କରେ ଶୈଶବ ଯୌବନ, ସାଙ୍ଗସାଥୀ ପ୍ରିୟା ପ୍ରୀତି, ହେଲେ ସ୍ମୃତି କେବେ ପର କରେ ନାହିଁ, ସେ ତ ହୃଦୟ ତଳର ମୋତି। ସ୍ମୃତି ସେ ତ ହୃଦୟ ତଳର